ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ରାମନବମୀ। ଚଳଚଞ୍ଚଳ ହୋଇପଡ଼ିଛି ସାରା ସହର। ରାମନବମୀ କମିଟି ପକ୍ଷରୁ ମାତୃଭୂମି ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ରାମଭକ୍ତ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିବା ସହ ଗୈରିକମୟ ହୋଇଥିଲା ସାରା ସହର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଉକ୍ତ ଗଣଦୌଡ଼। ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସହ ଗୋପୂଜନ ଏବଂ ସାଧୁସନ୍ତ ପୂଜନ, ମାର୍ଚ୍ଚ 26 ତାରିଖରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, 28 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା ସହ ଶ୍ରୀରାମନବମୀ ମହାଯଜ୍ଞ ଆରମ୍ଭ ହେବ। 29 ମାର୍ଚ୍ଚରେ 108 ହନୁମାନ ଚାଳିଶା ପାଠ କରାଯିବ। 30 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହତି ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିସହିତ 24 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ସହର ମଧ୍ୟରେ ଥିବା ଗାନ୍ଧୀ ପଡ଼ିଆରେ ମୀନା ବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଜୟ ଶ୍ରୀରାମ। ମୋ ନାଁ ତୁଷାରକାନ୍ତ ଦାସ। ଶ୍ରୀରାମ ମହାଯଜ୍ଞ ସମିତିରେ ମୁଁ କାର୍ଯ୍ୟ କରୁଛି। ଆଜି ଶ୍ରୀରାମ ମହାଯଜ୍ଞ ସମିତିର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ କାର୍ଯ୍ୟକ୍ରମ ରହିଛି ମାତୃଭୂମି ପାଇଁ ଗଣଦୌଡ଼, ସେଇଟା ଆଜି ପ୍ରଥମ ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମ। ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ ଯୁବପିଢ଼ି ଆମ ଗହଣରେ ଆସିଛନ୍ତି। ସମସ୍ତେ ମାତୃଭୂମିର ସ୍ୱାଭିମାନ ପାଇଁ ଆଜି ଏ ଗଣଦୌଡ଼ ରାମନବମୀର, ପୁଣି ଆଗାମୀ ଦିନରେ ଆପଣ ଯୁବକମାନଙ୍କର ଉତ୍ସାହରୁ ଦେଖୁ ଜାଣିପାରୁଥିବେ ଯେଉଁ ଗୋପୂଜନ, ସାଧୁସନ୍ତ ପୂଜନ, କଳସ ଶୋଭାଯାତ୍ରା ଏବଂ ନଗର ସଂକୀର୍ତ୍ତନ, ସାନ ପିଲାଙ୍କୁ ନେଇ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସବୁ ହେବ। ଏଥିରେ ଯୁବପିଢ଼ି ଏବଂ ସାନ ସ୍କୁଲ ପିଲାମାନେ ଆଜି ବି ଆମ ଗଣରେ ଆସିଥିଲେ, ସେମାନଙ୍କର ବି ସାଇକେଲ ଶୋଭାଯାତ୍ରା ହେବ। ଭଦ୍ରକର ଇଏ ଗଣଦୌଡ଼ 2016 ମସିହାରୁ ହେଇଆସୁଛି ଏବଂ ବହୁତ ସଂଖ୍ୟାରେ ଆଦରେ ସମସ୍ତେ ସ୍ୱ ଇଚ୍ଛାରେ ଆଦରେ ଆଗ୍ରହ ପ୍ରକାଶ କରି ଯୋଗ ଦେଉଛନ୍ତି ଏବଂ ପାଳନ କରୁଛନ୍ତି ରାମନବମୀ। ଏଥର 2023 ମସିହାରେ 22 ମସିହାଠାରୁ ଆଉ ଜୋରରେ ପାଳନ କରାଯିବ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ଆଦର ରହିଛି ଏବଂ ରହିବ। ଏତିକି କହି ରହୁଛି, ଧନ୍ୟବାଦ। ଶ୍ରୀରାମ ନବମୀ ମହୋତ୍ସବର ପ୍ରଥମ ପାହାଚ ହେଲା ମାତୃଭୂମି ପାଇଁ ଗଣଦୌଡ଼। ଭଦ୍ରକର କୋଣ ଅନୁକୋଣରୁ ପ୍ରାତଃକାଳରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ରାଷ୍ଟ୍ରବାଦର ଚେତନାରେ ଉଦ୍ବୁଦ୍ଧ ହୋଇ ଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଶ୍ରୀରାମ ନବମୀ ମହୋତ୍ସବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ହୋଇ ରହିଯାଇନାହିଁ, ଏହା ଏକ ରାଷ୍ଟ୍ରବାଦର ଚେତନାକୁ ପରିବ୍ୟାପ୍ତ କରୁଥିବା ଏକ ଅନୁଷ୍ଠାନରେ ପରିଣତ ହୋଇଛି। ଏଥିରେ ସ୍ୱତଃପ୍ରବୃତ ଭାବରେ ଯେଉଁଭଳି ମାତ୍ରାରେ ଯୁବପିଢ଼ିମାନେ ଯୋଗ ଦେଉଛନ୍ତି, ଇଏ ଆଗାମୀ ଦିନରେ ଭାରତ ଏକ ବିଶ୍ୱଗୁରୁ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନମାନଙ୍କରେ ଏ ରାମନବମୀ ମହୋତ୍ସବ କମିଟି ତରଫରୁ ଯେଉଁଭଳି ପ୍ରକାର ବାଇକ୍ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଇଛି, ଗୋପୂଜନର ପ୍ରାବଧାନ ରହିଛି, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଇକେଲ ରାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି, ମାଆମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାର ଆୟୋଜନ ହେବାକୁ ଯାଉଛି ଏବଂ ଐତିହାସିକ ନଗର ସଂକୀର୍ତ୍ତନ ଏଥର ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାକୁ ଏକ ଅନୁକରଣ ସାପେକ୍ଷ ଉପାଦାନ ଭାବରେ ଗଢ଼ି ତୋଳିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।